ଗୁଡ଼୍ ଇଭିନିଂ। ଆଜି ମୁଁ ମହାତ୍ମା ଗାନ୍ଧୀଙ୍କ ଉପରେ କିଛିଟା କୁଇଜ୍ ନେଇକି ଆସିଛି, ଆସନ୍ତୁ ଡିସ୍କସନ୍ କରିବା। ଫାଷ୍ଟ କ୍ୱେଶ୍ଚନ୍ ରହିଛି, ମହାତ୍ମା ଗାନ୍ଧୀଙ୍କର ପୁରା ନାମ କ'ଣ? ଆନ୍ସର୍, ମୋହନଦାସ କରମଚାନ୍ଦ ଗାନ୍ଧୀ। 2 କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କର ଜନ୍ମ କେବେ ହୋଇଥିଲା? ଆନ୍ସର୍, 1869 ଅକ୍ଟୋବର 2 ତାରିଖରେ। 3 କ୍ୱେଶ୍ଚନ୍, ଗାନ୍ଧୀଜୀ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍, ଗୁଜୁରାଟର ପୋରବନ୍ଦରରେ। 4 କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କର ବାପାଙ୍କ ନାମ କ'ଣ ଥିଲା? ଆନ୍ସର୍, କରମଚାନ୍ଦ ଉତ୍ତମଚାନ୍ଦ ଗାନ୍ଧୀ, ଆହୁରି ମଧ୍ୟ ତାଙ୍କୁ କାବା ଗାନ୍ଧୀ ବୋଲି ଜଣାଯାଇଥାଏ। 5 କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କର ମାଆଙ୍କ ନାମ କ'ଣ ଥିଲା? ଆନ୍ସର୍, ପୁତୁଲିବାଈ ଗାନ୍ଧୀ, ସେ ଜଣେ ଧର୍ମପରାୟଣ ମହିଳା ଥିଲେ। 6 କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କର ସ୍ତ୍ରୀଙ୍କର ନାମ କ'ଣ ଥିଲା? ଆନ୍ସର୍, କସ୍ତୁରବା ଗାନ୍ଧୀ। 7 କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କର କେତୋଟି ପୁଅ ଥିଲେ? ଆନ୍ସର୍, 4 ପୁଅ ଥିଲେ। 8 କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କ ପୁଅମାନଙ୍କର ନାମ କ'ଣ ଥିଲା? ଆନ୍ସର୍, ହରିଲାଲ ମଣିଲାଲ ରାମଦାସ ଦେବଦାସ। 9 କ୍ୱେଶ୍ଚନ୍, ମୋହନଦାସ ତାଙ୍କ ବାପାଙ୍କର କେତେ ନମ୍ବର ସନ୍ତାନ ଥିଲେ? ଆନ୍ସର୍ ରହିଛି ଆମର 6 ବା ସବୁଠାରୁ ସାନ। ମହାତ୍ମା ଗାନ୍ଧୀ ଯାହା କୁହାଯାଉଛି ମୋହନଦାସ, ସେ ସବୁଠାରୁ ସାନ ପିଲା ଥିଲେ ତାଙ୍କ ବାପା ମାଆଙ୍କ। 10 କ୍ୱେଶ୍ଚନ୍, ମୋହନଦାସ କେତେ ବର୍ଷରେ ଚାଟଶାଳୀରେ ନାମ ଲେଖାଇଥିଲେ? ଆନ୍ସର୍, 7 10 କ୍ୱେଶ୍ଚନ୍, 11 କ୍ୱେଶ୍ଚନ୍, ଗାନ୍ଧୀଜୀ କେତେ ବର୍ଷ ବୟସରେ ବିବାହ କରିଥିଲେ? ଆନ୍ସର୍, 13 ବୟସରେ। 12 କ୍ୱେଶ୍ଚନ୍, ଗାନ୍ଧୀଜୀ ତାଙ୍କ ସ୍ତ୍ରୀଙ୍କୁ କ'ଣ ବୋଲି ଡାକୁଥିଲେ? ଆନ୍ସର୍, ବା ବୋଲି କହି ସେ ଡାକୁଥିଲେ। 13 କ୍ୱେଶ୍ଚନ୍, କାବା ଗାନ୍ଧୀ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ଆନ୍ସର୍, 1887 କାବା ଗାନ୍ଧୀ ମାନେ ମହାତ୍ମା ଗାନ୍ଧୀଙ୍କର ବାପା। 14 କ୍ୱେଶ୍ଚନ୍, ଲବଣ ସତ୍ୟାଗ୍ରହ କେବେ ହୋଇଥିଲା? ଆନ୍ସର୍, 1930। 15 କ୍ୱେଶ୍ଚନ୍, ସାବରମତୀ ଆଶ୍ରମର ସ୍ଥାପନା କିଏ କରିଥିଲେ? ଆନ୍ସର୍, ମହାତ୍ମା ଗାନ୍ଧୀ। 16 କ୍ୱେଶ୍ଚନ୍, ସାବରମତୀ ଆଶ୍ରମ କେଉଁଠାରେ ସ୍ଥାପନା କରାଯାଇଥିଲା? ଆନ୍ସର୍, ଅହମ୍ମଦାବାଦରେ 1917। 17 କ୍ୱେଶ୍ଚନ୍, ଗାନ୍ଧୀଜୀ କାହାଙ୍କୁ ରାଜନୈତିକ ଗୁରୁ ମାନୁଥିଲେ? ଆନ୍ସର୍, ଗୋପାଳକୃଷ୍ଣ ଗୋଖଲେଙ୍କୁ। 18 କ୍ୱେଶ୍ଚନ୍, ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାରୁ କେବେ ଫେରିଥିଲେ? ଆନ୍ସର୍, 1915। ଏଇଠି ମୁଁ ଆଉ ଗୋଟେ କଥା କହିଦେଉଛି ଫ୍ରେଣ୍ଡସ୍, 1915 ଯେଉଁ ଫେରିଥିଲେ ସେ ଫେରିବା ଦିନଟାକୁ ଆମର ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରାଯାଉଛି ବର୍ତ୍ତମାନ। 19 କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଅଟନ୍ତି ବୋଲି କିଏ କହିଥିଲେ? ଆନ୍ସର୍, ବିଷ୍ଟନ୍ ଚର୍ଚ୍ଚିଲ୍ କହିଥିଲେ। 20 କ୍ୱେଶ୍ଚନ୍, ଭାରତ ଛାଡ଼ ଆନ୍ଦୋଳନର ଡାକରା କିଏ ଦେଇଥିଲେ? ଆନ୍ସର୍, ମହାତ୍ମା ଗାନ୍ଧୀ। 21 କ୍ୱେଶ୍ଚନ୍, ଗାନ୍ଧୀଙ୍କୁ ସର୍ବପ୍ରଥମେ କିଏ ଜାତିର ପିତା କହି ସମ୍ବୋଧନ କରିଥିଲେ? ଆନ୍ସର୍, ସୁଭାଷ ବୋଷ। 22 କ୍ୱେଶ୍ଚନ୍, ଚମ୍ପାରଣ ଆନ୍ଦୋଳନ କାହିଁକି ହୋଇଥିଲା? ଆନ୍ସର୍, ଶ୍ରମିକଙ୍କୁ କମ୍ ଦରମା ବିରୁଦ୍ଧରେ। 23 କ୍ୱେଶ୍ଚନ୍, ଗାନ୍ଧୀ ଭାରତରେ ପ୍ରଥମ ସତ୍ୟାଗ୍ରହ କେଉଁଠାରେ ଆରମ୍ଭ କରିଥିଲେ? ଆନ୍ସର୍, ଚମ୍ପାରଣଠାରେ, 1915। 24 କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କ ନାମ ସହିତ ମହାତ୍ମା କେବେ ଯୋଡ଼ି ହେଲା? ଆନ୍ସର୍ ରହିଛି ଆମର ଚମ୍ପାରଣ ସତ୍ୟାଗ୍ରହ ସମୟରେ ବା କାରଣରୁ। 25 କ୍ୱେଶ୍ଚନ୍, ସ୍ୱତନ୍ତ୍ରତା ସଂଗ୍ରାମ ପାଇଁ ୟଙ୍ଗ ଇଣ୍ଡିଆ ପତ୍ରିକାର ଆରମ୍ଭ କିଏ କରିଥିଲେ? ଆନ୍ସର୍, ମହାତ୍ମା ଗାନ୍ଧୀ। 26 କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କର ସତ୍ୟାଗ୍ରହ ଆନ୍ଦୋଳନର ପ୍ରମୁଖ ଅସ୍ତ୍ର କ'ଣ ଥିଲା? ଆନ୍ସର୍, ଅହିଂସା। 27 କ୍ୱେଶ୍ଚନ୍, ଗାନ୍ଧୀଜୀ ବିଦେଶୀ ବସ୍ତ୍ରକୁ ବହିଷ୍କାର ପାଇଁ ଆନ୍ଦୋଳନ କରିବାର ପ୍ରମୁଖ ଲକ୍ଷ୍ୟ କ'ଣ ଥିଲା? ଆନ୍ସର୍, କୁଟୀର ଶିଳ୍ପକୁ ପ୍ରୋତ୍ସାହନ ପାଇଁ। 28 କ୍ୱେଶ୍ଚନ୍, ଅସହଯୋଗ ଆନ୍ଦୋଳନ କେବେ ହୋଇଥିଲା? ଆନ୍ସର୍, 1921। 29 କ୍ୱେଶ୍ଚନ୍, ତିରଙ୍ଗା ପତାକାକୁ କେବେ ରାଷ୍ଟ୍ରୀୟ ଧ୍ୱଜ ରୂପରେ ସ୍ୱୀକାର କରାଗଲା? ଆନ୍ସର୍, ଲାହୋର ଅଧିବେଶନ ସମୟରେ। 30 କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କର ମହତ୍ତ୍ୱପୂର୍ଣ୍ଣ ଶିକ୍ଷା କ'ଣ ଥିଲା? ଆନ୍ସର୍, ସତ୍ୟ ଓ ଅହିଂସା। 31 କ୍ୱେଶ୍ଚନ୍, ଗାନ୍ଧୀଜୀ କେଉଁ ଉଦ୍ୟୋଗର ସମର୍ଥକ ଥିଲେ? ଆନ୍ସର୍, କୁଟୀର ଉଦ୍ୟୋଗର। 32 କ୍ୱେଶ୍ଚନ୍, ଅନ୍ତୋଦୟର ବିଚାର କିଏ ଦେଇଥିଲେ? ଆନ୍ସର୍, ଗାନ୍ଧୀଜୀ ଦେଇଥିଲେ। 33 କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କ ସହିତ ଲବଣ ସତ୍ୟାଗ୍ରହରେ ଆଉ କିଏ ନେତୃତ୍ୱ ନେଇଥିଲେ? ଆନ୍ସର୍, ସରୋଜିନୀ ନାଇଡ଼ୁ। 34 କ୍ୱେଶ୍ଚନ୍, ସବିନୟ ଅବଜ୍ଞା ଆନ୍ଦୋଳନ ଆରମ୍ଭ କେବେ ହୋଇଥିଲା? ଆନ୍ସର୍, ଲବଣ କାନୁନକୁ ଉଲ୍ଲଂଘନ କରିବା ସମୟରେ। 35 କ୍ୱେଶ୍ଚନ୍, ଗାନ୍ଧୀଜୀ କେଉଁ ଆନ୍ଦୋଳନକୁ ଚୌରାଚୋରି କାଣ୍ଡ ପରେ ଫେରାଇ ନେଇଥିଲେ? ଆନ୍ସର୍, ଅସହଯୋଗ ଆନ୍ଦୋଳନକୁ। 36 କ୍ୱେଶ୍ଚନ୍, 1942 ଅସହଯୋଗ ଆନ୍ଦୋଳନ ହେବାର ମୁଖ୍ୟ କାରଣ କ'ଣ ଥିଲା? ଆନ୍ସର୍, କ୍ରିପ୍ସ ମିଶନ ବିଫଳତା ହିଁ ଅସହଯୋଗ ଆନ୍ଦୋଳନର ମୁଖ୍ୟ କାରଣ ରହିଥିଲା। 37 କ୍ୱେଶ୍ଚନ୍, ଭାରତ ଛାଡ଼ ଆନ୍ଦୋଳନ କେଉଁ ମାସରେ ଆରମ୍ଭ ହୋଇଥିଲା? ଆନ୍ସର୍, ଅଗଷ୍ଟ ମାସରେ। 38 କ୍ୱେଶ୍ଚନ୍, ଚମ୍ପାରଣ ନୀଳ ଆନ୍ଦୋଳନର ମୁଖ୍ୟ ରାଷ୍ଟ୍ରୀୟ ନେତା କିଏ ଥିଲେ? ଆନ୍ସର୍, ମହାତ୍ମା ଗାନ୍ଧୀ ହିଁ ଥିଲେ। 39 କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କୁ କେବେ ନୋବେଲ ପୁରସ୍କାର ପାଇଥିଲେ? ଗାନ୍ଧୀଜୀ କେବେ ବି ନୋବେଲ ପୁରସ୍କାର ପାଇନାହାନ୍ତି। ଗାନ୍ଧୀଜୀଙ୍କର ମୃତ୍ୟୁ କେବେ ହୋଇଥିଲା? ଆନ୍ସର୍, 1948 January 30 ଯେଉଁଟାକୁ ବି ଆମେ ଶହୀଦ ଦିବସ ରୂପେ ପାଳନ କରାଯାଉଛି।
ଫ୍ରେଣ୍ଡସ୍, ଏହା ଥିଲା 40ଟା କ୍ୱେଶ୍ଚନ୍ ଗାନ୍ଧିଜୀଙ୍କ ଉପରେ। ଆଶା କରୁଛି ଆପଣମାନଙ୍କୁ ଏଇଟା ଭଲ ଲାଗିଥିବ। ରହୁଛି, ନମସ୍କାର।